बालेश्वर जिला सिमुलिया और खैरा ब्लॉक रे विभिन्न स्थान रे मां दुर्गती नासिनी मां दुर्गा दशभुजा रूप रे पूजा मंडप रे पूजा पाउछंती। सेथि मधेरु रपिया नछिपुर खैरा डुंगुरा बरापुर सिमुलिया रे मैतापुर मारकोणा चदरपड़ा एवं दीर्घ 22 वर्ष धरी गरसंग मार्केट ठारे मां दुर्गा पूजा मंडप रे पूजा पाउथबा बेले भक्त मानको मां दर्शन देथांती। मांको सजसजा संगको भक्त मानको गहळी चहळी सबुठि उत्सव मुखर हेबा सहित माँ का पूजा मंडप चलचंचल हो उठी थाए। हेले आज माँ को नवमी पूजा थिबा बेले लगाण वर्षा जगो पूजा मंडप रे एतटा गहळी चहळी देखिबा को मिलि नथिला। दुई वर्ष धरि कोविड कटकणा जारी होइथिबा सत्ते माँ को पूजा सुचारु रूपे पालन होइ पारि नथिबा जको चलित वर्षर माँ को पूजा को भक्त माने उत्साह सहकारे उपभोग करिबा नै आशा प्रकट करिछंती। हेले चलित वर्षर लघुचाप लगाण वर्षा माँ को पूजा रे दाउ साजिछि। विभिन्न पूजा मंडपरे भक्त मानक गहळी चहळी नाही नथिबा बेले मां को पूजा फिका फिका लागुछि। आसंता काली मां को दशहरा पर्व हेबाकु थिबा दशभुजा रूपरे मां पूजा पाइथांती एवं विभिन्न स्थान रे रावण पोड़ी उत्सव कार्यक्रम परे मां दुर्गती नासिनी मां दुर्गा धरापृष्ठरु मेलाणी नेबार परंपरा अनुयायी मां को भसाणी उत्सव अनुष्ठित हेबार संभावना रहिछि। ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏ ଅଞ୍ଚଳ, ଏ ଗର୍ଷଙ୍ଗ ଗ୍ରାମ, ଏ ପଞ୍ଚାୟତ, ଏ ଅଞ୍ଚଳ ଖୈରାଙ୍କର ସମସ୍ତଙ୍କର ମଙ୍ଗଳମୟ ମା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଏ ଶାରଦୀୟ ପୂଜା ଆମର ପ୍ରିୟ ଅନନ୍ତ ଭାଇ ଆମ ଗାଁର ମୌରମଣି ସେ ଆରମ୍ଭ କରିଥିଲେ, ଦୀର୍ଘ 22 ବର୍ଷ ହେଇଗଲା। ସେ ସାର୍ବଜନୀନ ପୂଜା ଆରମ୍ଭ କରିଥିଲେ ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ତା ମଧ୍ୟ ଆଜି ତାଙ୍କର ଅନୁଦାନ ତାଙ୍କର ପ୍ରେରଣାରେ ଆଜି ଏ ଗ୍ରାମର ଯୁବକମାନେ ଯେଉଁମାନେ ଅଛନ୍ତି ବୟସ୍କ ଲୋକ ଆମର ନାରାୟଣ ଚନ୍ଦ୍ର ମହାନ୍ତି ବଂଶଧର ମହୁରୀ ଆମର ସେ ଯେଉଁ କକା ମହାରଣା ବାବା ଚରଣ ମହାରଣା ଏମାନଙ୍କର ପ୍ରେରଣା ଆଉ ଯୁବକମାନଙ୍କର ସହଯୋଗ ଆମର ଗୌରୀ ଲୋଚନ ଗଣେଶ ଆହୁରି ଅନେକ ପିଲା ଏମାନଙ୍କର ସହଯୋଗରେ ଆଜି ଏ ଶାରଦୀୟ ପୂଜା ଠିକ୍ ଭାବରେ ଚାଲିଛି। ମାଆଙ୍କର ଆଶୀର୍ବାଦ ତାଙ୍କର ଆଶୀର୍ବାଦ କ୍ରମେ ଆଜି ଏ ପୂଜା ସରସ ସୁନ୍ଦର ହୋଇଛି, ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ସୁନ୍ଦର। ମାଆଙ୍କର ଆଶୀର୍ବାଦ ରହିଛି ସମସ୍ତଙ୍କ ପାଇଁ। ଯାଉ ସେ ମଙ୍ଗଳମୟୀ ମା ଆମର ପ୍ରିୟ ଅନ୍ତ ହେଇକି ଆଶୀର୍ବାଦ ଦେଇଛନ୍ତି, ଯିଏକି ସିଏ ଆଜି ମଧ୍ୟ ଭଲରେ ଅଛନ୍ତି। ତାଙ୍କର ମନ ଅତ୍ୟନ୍ତ ଉତ୍ଫୁଲ୍ଲ ଯେ ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି, ତାଙ୍କ ପ୍ରେରଣାରେ ପିଲାମାନେ ଆଜି ଆଗେଇ ଆସିଛନ୍ତି, ଏ ପୂଜା କମିଟି ଗଠନ କରିଛନ୍ତି, ପୂଜା ଠିକ୍ ଭାବରେ ଚାଲିଛି। ଧନ୍ୟବାଦ। ଆପଣ ପରିଚୟ ଦେବେ ଆଜି ମାଆଙ୍କର ଯେହେତୁ ମାନେ ପୂଜା ଉପସନା କରୁଛନ୍ତି, କ'ଣ କହିବେ? କେତେ ଖୁସି ଅଛନ୍ତି ମାଆଙ୍କ ପୂଜା ଆଜି? କେତେ ଖୁସି ଅଛନ୍ତି ମାଆଙ୍କ ପୂଜା କରି? ସାର୍ ଆପଣ ଟିକେ ପରିଚୟ ଦେବେ। ଆଜ୍ଞା, ମୋ ନାଁ ହେଉଛି ମହେନ୍ଦ୍ର କୁମାର, ଈଶ୍ୱରପୁର ଗ୍ରାମ ପଞ୍ଚାୟତର ମୁଁ ଚନ୍ଦ୍ରପଡ଼ାର ଅଧିବାସୀ ଅଟେ। ଆମର ଏଠି ଯେଉଁ ଦୁର୍ଗା ମଣ୍ଡପଟି ଅଛି, ଇଏ ହେଉଛି ବହୁତ ପୁରୁଣା ଦିନର, ଇଏ ହେଉଛନ୍ତି ମାଆ ଡାକୁଆ ଦେବୀ। ତ ସମସ୍ତଙ୍କର ମାନସିକ ଏଠି ପୂରଣ ହୁଏ, ଆଉ ଏତେ ପ୍ରବଳ ମାତ୍ରାର ଲୋକ ହୁଅନ୍ତି, କିନ୍ତୁ ଏଥରକ ଏଇ ଯେଉଁ ବର୍ଷା ପ୍ରବଳ ମାତ୍ରାର ହେଉଛି ଆଜି ନବମୀ ଦିନ, ସେଥିପାଇଁ ପୂଜା ପୁରା ଫିକା ପଡ଼ିଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଅଷ୍ଟମୀଟିକାଲି ସୁନ୍ଦର ଭାବରେ ପାଳନ ହେଲା, ଲୋକମାନଙ୍କର ମାନସିକ ଯେଉଁ ଆମର ଭୋଗ ଥିଲା, କଖାରୁ ବଳିଥିଲା, ସେଇଟା ଅତି ସୁନ୍ଦର ଭାବରେ ପାଳନ ହୋଇଗଲା। କିନ୍ତୁ ମାଆଙ୍କର କିଲିଳା ସେଇଟା ତ କହିହେବ ନାହିଁ, କିନ୍ତୁ ତାଙ୍କର କୃପାରୁ ଏ ଯେ ବର୍ଷା ପ୍ରବଳ ହେଉଛି, ଲୋକମାନେ ଟିକେ ଆସିବାର ହଇରାଣ ହରକତ ହେଉଛନ୍ତି, କିନ୍ତୁ ଲୋକ ଆସିବାର ବନ୍ଦ କରୁନାହାନ୍ତି, ଲୋକମାନେ କିଛି ଆସୁଛନ୍ତି। କିନ୍ତୁ ଯେଉଁ ବୁଢ଼ା ହାଡ଼ା ଲୋକମାନେ ଥିଲେ, ଆସିକି ଟିକେ ମାଆ ପାଖର ଦୁଃଖ ଜଣାଉଥିଲେ, ସେମାନେ ଟିକେ ଆସିବା ଅସମ୍ଭବ ହେଉଛି। ତଥାପି ପୂଜା ଖୁସିର ଚାଲିଛି, କିନ୍ତୁ ବର୍ଷା ଟିକେ ବାଧକ ସାଜିଛି, ଏଇଟା ନିହାତି ବହୁତ ବଡ଼ ଅସୁବିଧା ହେଉଛି ଲୋକମାନଙ୍କୁ, ଏତିକି କହୁଛି ମୁଁ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।